ପ୍ରାୟ ତିନି ଭାଗରୁ ଏକ ଭାଗ ଲୋକ ଦାନରେ ମିଳିଥିବା ବସ୍ତ୍ର ପରିଧାନ କରି ଜୀବନ ନିର୍ବାହ କରନ୍ତି। ଇଏ ସେହି ପରିଧାନ ଯିଏ ଇଜ୍ଜତ ଦିଏ, ହେଲେ କେଉଁଠି ନା କେଉଁଠି ଆତ୍ମସମ୍ମାନ ଛଡ଼ାଇ ନିଏ। ଭୁବନେଶ୍ୱରର ଚକେଇଶିଆଣୀ ଇଲାକାରେ ଗୋଟିଏ ପ୍ରସିଦ୍ଧ ମନ୍ଦିର ପାଖରେ ଗୋଟିଏ ଛୋଟ ଘର। ସେହି ଛୋଟ ଘରେ ଗୋଟିଏ ପତଳା ଶରୀର ଭିତରେ ରୁହନ୍ତି ଖୁବ୍ ବଡ଼ ହୃଦୟର ମଣିଷ, ଗଗନ ବିହାରୀ ପୈଟାଲ, ଯାହାଙ୍କର ଇଚ୍ଛା ଓ ଭାବନାରେ ସବୁ ସମୟରେ ସମର୍ପଣ ଓ ସେବାର ଭାବନା ରହିଛି। ଗଗନ ଭାଇ ପେଶାରେ ଜଣେ ଡାକ କର୍ମଚାରୀ ଥିଲେ, ଦରମା ବହୁତ କମ୍ ଥିଲା। ଏହି କାରଣରୁ ଗଗନ ଭାଇ ଗରିବ ପିଲାମାନଙ୍କଠାରୁ 5-10 ଟଙ୍କା ନେଇ ପାଠ ପଢ଼ାଇବାରେ ଲାଗିଲେ। ଏହି ସମୟରେ ସେ ଅନୁଭବ କଲେ, ଯେଉଁମାନଙ୍କଠାରୁ ସେ ପଇସା ନେଇ ପାଠ ପଢ଼ାଉଛନ୍ତି ସେମାନେ ତାଙ୍କଠାରୁ ବି ଖରାପ ପରିସ୍ଥିତିରେ ଅଛନ୍ତି। ସେହିଦିନଠାରୁ ଗଗନ ଭାଇ ଶପଥ ନେଲେ ଗରିବଙ୍କୁ ସାହାଯ୍ୟ କରିବା, ଗରିବଙ୍କୁ ଖାଦ୍ୟ ପୋଷାକ ଦେବା ଆରମ୍ଭ କଲେ। ଆଜି ପର୍ଯ୍ୟନ୍ତ ଗଗନ ଭାଇ 35 ବର୍ଷ ହେବ ଲକ୍ଷ ଲକ୍ଷ ଗରିବ ଆଦିବାସୀଙ୍କୁ ସମ୍ମାନର ସହିତ ସଫା ପୋଷାକ ପିନ୍ଧାଇ ସାରିଛନ୍ତି। ଗଗନ ଭାଇ ଘର ଘର ବୁଲି ଲୋକଙ୍କଠାରୁ ପୁରୁଣା ପିନ୍ଧୁନଥିବା ପୋଷାକ ସଂଗ୍ରହ କରନ୍ତି। ସେହି ପୋଷାକକୁ ଘରକୁ ଆଣି ସଫା କରି, ଚିରିଯାଇଥିବା ପୋଷାକକୁ ସିଲେଇ କରି, ତାକୁ ଇସ୍ତ୍ରୀ କରି ବୟସ ହିସାବରେ ନିଜେ ପୋଷାକକୁ ବାଣ୍ଟିଥାନ୍ତି। ଗଗନ ଭାଇ ନିଜର ଓ ନିଜ ପରିବାରର ସବୁ ଇଚ୍ଛାକୁ ଭୁଲି ନିଜ ପୂର୍ଣ୍ଣ ଜୀବନ ଗରିବ ଲୋକଙ୍କ ସବୁ ଆବଶ୍ୟକତା ଓ ଅଭାବକୁ ସମ୍ମାନର ସହିତ ପୂର୍ଣ୍ଣ କରିବା ପାଇଁ ସମର୍ପଣ କରିଦେଇଛନ୍ତି। 63 ବର୍ଷରେ ମଧ୍ୟ ଶ୍ରୀ ଗଗନଚନ୍ଦ୍ର ପୈଟାଳଙ୍କ ପରୋପକାର ଯାତ୍ରା ଆଜି ହିଁ ଚାଲିଛି, ଯାହାର ଆରମ୍ଭ 35 ବର୍ଷରେ ହୋଇଥିଲା। ଗଗନ ଭାଇଙ୍କର ତ୍ୟାଗ ଇଚ୍ଛାକୁ ଆମେ କରୁଛୁ ସଲାମ, ତାଙ୍କ ପାଇଁ ଗର୍ବିତ ଆମେ, ଆଉ ଗର୍ବିତ ଆମ ଓଡ଼ିଶା। ବନ୍ଧୁଗଣ, ଆପଣଙ୍କ ତାଳିରୁ କାହିଁକି ଜାଣି ଆଜି ହୃଦୟ ଗଦଗଦ ହେଇଯାଉଛି। ମୋ ଚେହେରାରେ 32 ଦାନ୍ତ ଦେଖାହେଉଛି, କିନ୍ତୁ 36 ଇଞ୍ଚର ହସ ମୋ ମୁହଁରେ ଆସୁଛି, ଖୁସିର, ସମ୍ମାନର, ଗର୍ବର। ଆଜ୍ଞା, ଜଣେ ବ୍ୟକ୍ତି ଯେତେବେଳେ ଦରମା ପାଏ, କୁହାଯାଇଛି 50% ସଞ୍ଚୟ କରିବ ଆଉ ବାକି 50% ଚଳିବ, ତାହେଲେ ଯାଇ ଭବିଷ୍ୟତ ସୁନ୍ଦର ହେବ। କେବେ ଆପଣ ଶୁଣିଛନ୍ତି ନିଜ ଦରମା, ନିଜ ପ୍ରାପ୍ୟ, ନିଜ ଅଧିକାରର ପଇସାରୁ 90% ଅନ୍ୟ ପାଇଁ ଖର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ବିଷୟରେ? ବୋଧହୁଏ କ୍ୱଚିତ, ବୋଧହୁଏ ନା। ସିଏ ହେଉଛନ୍ତି ଆଜ୍ଞା ଏମିତି ଜଣେ ବ୍ୟକ୍ତି ବିଶେଷ, ଯାହାଙ୍କ ବିଷୟରେ ଆପଣ ଦେଖିଲେ ଶୁଣିଲେ, ଗଗନ ବିହାରୀ ପାଟେଲ ସାର୍। କହିବା ପାଇଁ ଚାହିଁବି ତାଳିର ଅବସର ଆପଣଙ୍କୁ ଅନେକ ମିଳିବ, ଅନେକ ତାଳି ବଜେଇବେ ଆପଣ। କହିବା ପାଇଁ ଚାହିଁବି ଆପଣଙ୍କୁ ଆଜ୍ଞା, କେବଳ ସେତିକି ନୁହେଁ, ଆପଣଙ୍କୁ କହିଥିଲେ ନା ଚିରାଫଟା ଲୁଗା, ଚିରାଫଟା ଲୁଗାକୁ ଯଦି ଭଲ କରି ଦର୍ଜିଙ୍କ ପାଖରେ ସିଲେଇ କରିବା ପାଇଁ ଦିଆଯାଏ, ତାକୁ ଆଇରନ୍ ଇସ୍ତ୍ରୀ କରାଯାଏ, ତାକୁ ଯଦି ଧୁଲେଇ କରି ଦିଆଯାଏ, ତାହେଲେ ତା'ର ମହତ୍ଵ ଅନେକ ବଢ଼ିଯାଏ। ଗଗନ ବିହାରୀ ବାବୁ ଏବଂ ତାଙ୍କ ପରିବାର ଅନ୍ୟର ଲୁଗାକୁ ଆଣନ୍ତି, ସସନ୍ମାନେ ତାକୁ ସଫା କରନ୍ତି, ତାକୁ ସିଲେଇ କରନ୍ତି ଏବଂ ତାକୁ ନେଇ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତି। ଜୋରଦାର ତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଏବଂ ଗଗନ ସାର୍ ମଞ୍ଚ ଉପରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ତାଙ୍କ ହାତରେ ହାତ ମିଶାଇ ଯେଉଁ ପଦଟିଏ କଥା କହିବି, ମୁଁ ଜାଣିଛି ଆପଣମାନେ ଯେଉଁ ଜାଗାରେ ଛିଡ଼ା ହେଇ ସେ କଥାରେ ତାଳି ବଜେଇଦେବେ। ଆଜ୍ଞା, କୌଣସି ପରିବାରର ବ୍ୟକ୍ତି ବିଶେଷ, କୌଣସି ମୁଖିଆ କେବେ ଚାହେଁନି ତାଙ୍କ ପରିବାରର ଲୋକମାନେ ଗୋଟେ ଓଳି ଉପାସ ହୁଅନ୍ତୁ, କିନ୍ତୁ ଇଏ ହେଉଛନ୍ତି ମହାନ ଗଗନ ବିହାରୀ ସାର୍, ଯେ ନିଜ ପରିବାରକୁ ଗୋଟେ ଓଳି ଖାଇବା ପାଇଁ ଦିଅନ୍ତି, ଅନ୍ୟ ଓଳିର ପଇସାକୁ ସଞ୍ଚୟ କରନ୍ତି, ଯାହାଦ୍ୱାରା କି ସେ ଅନ୍ୟମାନଙ୍କର ସେବା କରିପାରିବେ। ସେବାଠୁ ବଡ଼ ଅନ୍ୟ କିଛି ନାହିଁ, ଏହାର ଜଳନ୍ତୁ ଉଦାହରଣ ଆମ ପାଖରେ ଛିଡ଼ା ହେଇଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବି ସସନ୍ମାନେ ନିଜ ଜାଗାରେ ଛିଡ଼ା ହେଇ ଜୋରଦାର କରତାଳି ବଜେଇବା, ତାଙ୍କୁ ସମ୍ମାନିତ କରିବା, ଯିଏ ଗୋଟେ ଓଳି ନ ଖାଇ ଗୋଟେ ଓଳିର ପଇସାକୁ ସଞ୍ଚୟ କରି ଅନ୍ୟ ପାଇଁ ତାକୁ ନିଶାବର କରିଛନ୍ତି, ତାକୁ ଜ୍ଞାପନ କରିଛନ୍ତି। ବନ୍ଧୁଗଣ, ଶ୍ରୀ ଗଗନ ବିହାରୀ ପାଟେଲ ସାର୍ଙ୍କୁ ବଡ଼ ସମ୍ମାନ ଆପଣମାନେ ଦେଇଦେଲେ, କିନ୍ତୁ ଯାହା କର୍ମରେ ସମ୍ମାନଟି ଦିଆଯିବ, ଯାହା ଏ ମଞ୍ଚକୁ ଆଜ୍ଞା ଅଳଙ୍କୃତ କରିବ, ତାକୁ ବର୍ତ୍ତମାନ ଦେବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଡକ୍ଟର ଶଙ୍କର ରାମଚନ୍ଦାନୀ ଏବଂ ତାଙ୍କ ସହିତ ଆସିବେ ଆମର ଶାନ୍ତି ଭୂଷଣ ମିଶ୍ର ରହିବେ ଆମ ସାଥିରେ, ଆସୋସିଏଟ୍ ଏଡିଟର ଅର୍ଗସ ନ୍ୟୁଜ୍। ଅନେକ ଅନେକ ସ୍ୱାଗତ। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ବନ୍ଧୁଗଣ,
श्री रामचंदानी सर एही सम्मान को बाढ़ीबा पई आछंती शुभ मुटी केटी अटके देबी जदी शंकर रामचंदानी को विषय रे एठी आलोचना करा जाय एवं कुहा जाय तले शब्द कम पड़िबो आमे गगन बिहारी पाइटल को विषय तो अनेक कथा जानले तबे डॉक्टर शंकर रामचंदानी एमिति जने व्यक्तित्व जे कि सारा देश नुहे सारा विश्व रे वर्तमान ना कमेले से मध्य आदर्श कान टंकी किया क्लिनिक के शुणी आज का डेट रे जो मैंने स्वास्थ्य कथा कहचे से टाने खर्च करचे कि गोटे टकरे क्लिनिक माँ बापा स्वप्न को पूर्ण कर निश्चित भाव में गोटे जोरदार ताली डॉक्टर शंकर रामचंदानी मैंने नीलिमा कहवापी चाहिए आपण भी बोधुए कौन जी गरीब व्यक्ति आसी पैसा मागती तांको तो टंकाटे दि जाए सी तार वैल्यू को बुझीपारती कहते टंकाटे कौन दौरान दस टकर आसी जमाना पहुँचल हाँ नेबिनी टंकाटे फेर सर होनेकों सागर होती ये आज्ञा प्राक्टिकाल कितु रामचंदानी सर एवं से ही गोटाए टा आज्ञा गोटाए मूल्य गोटाए टार मूल्य केनेक तार ज्वलत उदाहरण ये ढड़ा होती जोरदार ताली चाहिए कहवापी चाहिए ये आप समस्त को चलचित्र देखापी के पसंद सिनेमा मत अनेक पसंद आउ कह नुए बास हाथ गणी दुई चार मत लगे बोध भयर हाथ उठाऊना काले या कौन कहबू कथा हो या श्री गगन बिहारी पाइटल सर सार आपण को मन पकड़ चाहिए एक आपड़ जाणी नी मु कौन कहवापी जाऊँ धर्मपत्नी सार जी अच्छा महोदया सागर कथा होलु महोदया कहले बाहागर पर बहुत बंधन पर गोटाए थर आम जा सिनेमा देखापी आ गोटाए शेष आज्ञा ता आरंभ आ शेष तापर ठूँ मनोरंजन कौन आ जाणी ना मनोरंजन को खोजिंट सेवे अंर खुशी अन्न मुहरे से हस को फुटे से मनोरंजन को पाई सत सत नमन अनेक अनेक धन्यवाद सर अनुरोध करने चाहबू टू प्लीज यो अवार्ड टी आपको मिलूँ कि समयपाई यहाँ को मुझे हाथ में नापी चाहिए एवं आपण को ये मंच पर दुई शब्द कहवापी चाहिए प्लीज सर जय जगन्नाथ समस्त को मोर यथामान्य बहुत खुशी लगला अर्गस परिवार द्वारा किसी लुकायत प्रतिभा आसीपारे एवं सम्मान सहित सम्मानित कले एटा हूँ आम गौरव जहाद्वारा कि लोक मैंने किसी जापर इंस्पायर हे ना ये किसी समाज में सेवा कर समस्त भी दायित्व रही है गोटा सामाजिक दायित्व रही है ये आपणकर पुणा वस्त्र सामग्री जो मैंने दान करुंती जो मैंने ग्रहण करुंती कोटि कोटि प्रणाम करुचे जो जिनस नष्ट हो जाऊ पी नुआ जीवदान दौंस हूँ महान ठाकुर को डाकबि परिस्थिति दूर हो जाऊार पुणा वस्त्र सामग्री आवश्यक न पड़ू जाइु आज्ञा केन्झर मयूरभंज जाइु लज्जा निवारण करने कपड़ा न थाए घर भितर था आम बाहर बढ़े दियो कपड़ा खंडे नहीं जाती से मैंने ये हूँ हृदय विदारक दृश्य जहाँ को आम अंगे अंगे लिभेक आसचु आपण मानक अनुरोध करूँ समस्त घर पुणा वस्त्र सामग्री अच्छे एमती जोता बासन कुसन कंडेटी है सबुर आवश्यकता रही सेगुड़ी आपण मैंने घरे पकईक रखुनि दान करूँ अनेक लोकंर आवश्यकता मेटि पार बहुत बहुत धन्यवाद देवी जय जगन्नाथ बहुत बहुत धन्यवाद गगन बाबू निहाती अपरे दान ठारो महत काम बोधे संसार किछि होचंती सेइ लोक से पुरुणा लुगा को सिलई करी नुआर रूप दे अन्य मान को दियंती कारण आत्मसम्मान अछि एबो जी भी पिंधिबो आत्मसम्मान रो सहित पिंधिबो कि हमहु पिंधी छी बोले